କରିପାରିଲାନି ଯାହା ଆଦିବାସୀ ଯୁବକ କରି ଦେଖାଇଲେ ତାହା କାନ୍ଧକୁ କାନ୍ଧ ମିଶାଇ ଅଣ୍ଟାକୁ ଅଣ୍ଟା ମିଶାଇ ଯୋଡ଼ି ହେଲା କାଠକୁ କାଠ ଆଉ ତିଆରି ହେଲା ପରିଶ୍ରମର ପୋଲ କନ୍ଧମାଳ ଜିଲ୍ଲାର ଏ ଚିତ୍ର ରାଜ୍ୟ ସରକାରଙ୍କ ବିକାଶକୁ କରୁଛି ଉପହାସ ଜଙ୍ଗଲରୁ କାଠ ସଂଗ୍ରହ କରି ନିଜ ଚଲାପଥକୁ ନିଜେ ସଜାଡ଼ିଛନ୍ତି ଏକ ମନ ହୋଇ ଗାଁ ପାଇଁ ନିର୍ମାଣ କରିଛନ୍ତି 67 ଫୁଟର ପୋଲ ଏଥିପାଇଁ ଶ୍ରମ ସହ ନିଜ ପକେଟ୍ରୁ 10,000 ଟଙ୍କା ଖର୍ଚ୍ଚ କରିଛନ୍ତି ଦୀର୍ଘ 3 ମାସ ହେଲା ଚାଲିଥିଲା ଅକ୍ଳାନ୍ତ ପରିଶ୍ରମ ଯାହାର ଫଳାଫଳ ଏ ଦୃଶ୍ୟରେ ଦେଖିପାରୁଥିବେ ଅସୁବିଧାରେ ଥିବା 18 ଆଦିବାସୀ ପରିବାରରେ ଏବେ ଯାତାୟତ ଟିକେ ସୁବିଧା ହୋଇଛି ଆଜ୍ଞା ଆମର ଦେଖନ୍ତୁ ଏଠି ରାସ୍ତା ନାହିଁ ଘାଟ ନାହିଁ ଯିବା ପାଇଁ ଅସୁବିଧା ହେଉଛି ଆଉ କେତେ ରାସ୍ତା ପାଇଁ ଶଙ୍କ ପାଇଁ ବି କେତେ କଲେକ୍ଟରକୁ ବି ଦେଇଛୁ ଆଉ ବିଡ଼ିଓକୁ ବି ଦେଇଛୁ ହେଲେ ବି ସେଟା ବି ଗ୍ରହଣ କଲେ ନାହିଁ ଆଉ ଏବେ ବର୍ତ୍ତମାନ ଆମେ ଏକ ଚିନ୍ତାଧାରା କଲୁ ଯେ ଆମ ଯିବା ପାଇଁ ଆମେ ଏକା କାଠ ଶଙ୍କ ତିଆରି କରିବା ଆମେ ଆଉ ଯିବା ଆଉ ମେଡ଼ିକାଲ ଗଲେ ବି ଏବେ ଏକା ଅଟୋ ବି କାଠ ଶଙ୍କରେ ଆଣିକି ଯିବା ଆସିବା ବି କରୁଛୁ ବିନ୍ଦୁପଦରେ ସ୍କୁଲ ନାହିଁ ଆଉ ଅଙ୍ଗନବାଡ଼ି ନାହିଁ ସେ ସରପଞ୍ଚ ବି ଦେଉନାହାନ୍ତି ଗାଡ଼ି ଗୁଡ଼ା ବି ଆସୁନାହିଁ ରାସ୍ତା ବି ଠିକ୍ ନାହିଁ ପାଣି ବି ବେଶୀ ହେଉଛି ବର୍ଷା ବି ବେଶୀ ହେଉଛି ଯିବା ପାଇଁ ଅସୁବିଧା ହେଉଛି ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି ଟିକେ ସାହାଯ୍ୟ କରିଦେଲେ ଆମେ ବି ସୁବିଧା ପାଇଥାନ୍ତମା ସେକି ସରକାର ବି ଆମକୁ ସାହାଯ୍ୟ କରୁନାହିଁ ସରକାର ଟିକେ ଆମକୁ ସାହାଯ୍ୟ କଲେ ଆମ ପିଲାମାନେ ବି ଯିବା ଆସିବା କରିବେ ଆଉ ସ୍କୁଲ ବି ପାଖରେ ଥିଲେ ସୁବିଧା ହୋଇଥାନ୍ତି ରାସ୍ତାଘାଟ ଠିକ୍ ନଥିଲା ସାର୍ ଆମ ଡଗିସା ଭାଇ ଆମକୁ ଯେମିତି ମିଟିଂ କରିକିରି ସାର୍ ଗାଁ ଲୋକ ସବୁ ଡାକିକିରି ଏଇଟା ରାସ୍ତାଘାଟ ଆମେ ନିଜେ ତିଆରି କଲୁ ସାର୍ ନା ସାର୍ କିଛି ତ ଶୁଣିନାହାନ୍ତି ଶୁଣିଲେ ସାର୍ ଆଇଥାନ୍ତି ଆମେ ଏମ୍ଏଲ୍ଏ ସାର୍ ଆମେ 2-3 ଥର ଫୋନ୍ କରି ସାର୍ ଡାକିଛୁ ଫୋନ୍ କରିକି ସରପଞ୍ଚ ବି କହିଛୁ ସାର୍ ସରପଞ୍ଚ ବି କହିକି ସରପଞ୍ଚ ଆସିନାହାନ୍ତି ଏ ଚିତ୍ର ହେଉଛି କ ନୂଆଗାଁ ବ୍ଲକ ବିନ୍ଦୁପତର ଗାଁରେ ରାସ୍ତା କଥା ନ କହିବା ଭଲ ପାହାଡ଼ ଜଙ୍ଗଲ ଭିତରେ ମାଟି ରାସ୍ତା ଟିକିଏ ବର୍ଷା ହେଲେ ଏଭଳି ଅବସ୍ଥା ହୁଏ ଚାଲିଯିବା ବି ମୁସ୍କିଲ ହୋଇପଡ଼େ ଗାଡ଼ି ମୋଟର ଯାତାୟତ ସ୍ୱପ୍ନ ହୋଇଯାଏ ତା ଉପରେ ଗାଁ ପାଇଁ ବିପଦ ଗୋଟେ ଡମାହା ନାଳ ବର୍ଷା ଦିନେ ନାଳରେ ପାଣି ହୋଇ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ରାସ୍ତା ଓ ପୋଲ ପାଇଁ ପ୍ରଶାସନ ନିକଟକୁ ଧାଇଁ ଧାଇଁ ଭରସା ଉଠିଛି ଗ୍ରାମବାସୀଙ୍କର କ'ଣ କରିବା ଆଜ୍ଞା ସରପଞ୍ଚକୁ ଆରମ୍ଭ କରିକି ଦେଇକି ସେ ବ୍ଲକରେ ଦେଇଗଲେ ଆଜ୍ଞା ସେଠି ବି ଗ୍ରାଣ୍ଡ କଲେ ନାହିଁ ଆଉ ତାପରେ ସେ ଏସବୁ ଏମ୍ଏଲ୍ଏକୁ ଏମ୍ପିକୁ ସବୁ ଦେଇକି ସେଠି ମୁଁ ଛୋଟବେଳେ କେତେବେଳେ ଯାଇଥିଲି ସେ ସମୟରେ ଏଇଟା ମାଟି ରାସ୍ତା ସେଥିପାଇଁ ଗାଁ ଲୋକ ହେଇକି କଟିଆ ସେ କାଟ ବ୍ରିଜ୍ଟେ ଗୋଟେ ଆମେ ନିର୍ମାଣ କରିଛୁ ଆଜ୍ଞା ସେଥିକି ବହୁତ ଅସୁବିଧା ଆମ୍ବୁଲାନ୍ସ ଗୋଟେ ଆସୁନି ଆସୁନି କି ଗୋଟେ କୌଣସି ଆମେ ଡେଲିଭରି କେସ୍ ଠିକ୍ରେ ନେଇପାରୁନୁ ସେଠି ଇଏ ମାର୍କେଟ ଠିକ୍ରେ ଯାଇପାରୁନୁ କୌଣସି କରିପାରୁନୁ ଆଜ୍ଞା ଯେଉଁ ଲୋକ କାଠ ପୋଲ ନିର୍ମାଣ କରିଛନ୍ତି ତା'ର ଅନୁଧ୍ୟାନ ଆମେ ଅଲରେଡ଼ି କରିସାରିଛୁ ସେଇଟା 50 ମିଟରରୁ ଅଧିକାର କାଠ ପୋଲ ଅଛି ତ ତାକୁ ଆମେ ଉପରସ୍ଥ ଅଧିକାରୀଙ୍କୁ ବି ମୁଁ ଜଣାଇ ସାରିଛି ସେ ବିଷୟରେ ସେମାନେ ବିହିତ ପଦକ୍ଷେପ ଗ୍ରହଣ କରିବେ କେମିତି ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବିନ୍ଦୁପଦର ଗ୍ରାମବାସୀଙ୍କ ମିଳିମିଶି କାଠ ପୋଲ ନିର୍ମାଣର ଦୃଶ୍ୟ ଏକତାର ଉଦାହରଣ ସୃଷ୍ଟି କରୁଥିବା ବେଳେ ରାଜ୍ୟ ସରକାରଙ୍କ ସରକାରୀ ସୁବିଧା ନାରାକୁ ଶୁଣିଲାନି ପ୍ରଶାସନ ବାରମ୍ବାର ଅଭିଯୋଗ ଓ ଦାବି କଲା ପରେ ବି ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ଓ ଏକ ସ୍ଥାୟୀ ପୋଲ ନିର୍ମାଣ ହୋଇପାରିଲାନି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି ଗାଁକୁ ସହର ସହିତ ସଂଯୋଗ କରିବା ପାଇଁ କିନ୍ତୁ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ଏ ଗାଁକୁ ଆଜି ବି ଖଣ୍ଡିଏ ଚଲା ରାସ୍ତା ବି ନଥିଲା ଗାଁର ସ୍ଥାନୀୟ ଅଞ୍ଚଳବାସୀ ନିଜେ ଦୀର୍ଘ 3 ମାସ ଧରିକି ସମୟ ନେଇକି ଏକ କାଠ ପୋଲ ନିର୍ମାଣ କରିଛନ୍ତି ଯାହାଦ୍ୱାରା କି ଆଜି ଏ କାଠ ପୋଲରେ ଯିବା ଆସିବା କରିପାରୁଛନ୍ତି ବିଭିନ୍ନ ସମୟରେ ବ୍ଲକ ପ୍ରଶାସନ ହଉ ବିଧାୟକକୁ ଅଭିଯୋଗ ଦେଉଛନ୍ତି ଦାବିପତ୍ର ଦେଉଛନ୍ତି କି ଏମିତିକି କନ୍ଧମାଳ ଜିଲ୍ଲାପାଳଙ୍କୁ ଯାଇ ଦେଖା ସାକ୍ଷାତ କରିକି ଆସିଛନ୍ତି ହେଲେ ବି ଆଜି ବି ଗାଁକୁ ସ୍ଥାନୀୟ ପ୍ରଶାସନର ପାଦ ପଡ଼ିନାହିଁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏ ଖବର ପ୍ରତି କେତେ ପ୍ରାଧାନ୍ୟ ଦେଇ ଏ ଅଞ୍ଚଳକୁ ରାସ୍ତା ସଂଯୋଗ କରୁଛନ୍ତି ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ହଁ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।